ପୁଣି ଆଇନ ଜାଲରେ ବର୍ଷା। ଅନୁଭବଙ୍କ ପାଇଁ ନୁହେଁ, ଏହି ମହିଳାଙ୍କ ପାଇଁ ଥାନାକୁ ଯିବେ ଅଭିନେତ୍ରୀ। ପୁଣି ଚର୍ଚ୍ଚାରେ ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏଥର କେନ୍ଦ୍ରାପଡ଼ା ସାଂସଦ ତଥା ବର୍ଷାଙ୍କ ପତି ଅନୁଭବଙ୍କ ପାଇଁ ନୁହେଁ, ବରଂ ଜଣେ ମହିଳା ବର୍ଷାଙ୍କ ବିରୁଦ୍ଧରେ ଠକେଇ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଆଣିଥିବା ମହିଳା ଜଣକ ହେଲେ ଭୁବନେଶ୍ୱର ସତ୍ୟକାଳୀ ବସ୍ତିର କଲ୍ୟାଣୀ ନାୟକ। ଏନେଇ କଲ୍ୟାଣୀ ବର୍ଷାଙ୍କ ବିରୁଦ୍ଧରେ ଶହୀଦନଗର ଥାନାରେ ଏକ ଏତଲା ଦେଇଛନ୍ତି। ସେ ତାଙ୍କ ଏତଲାରେ ଦର୍ଶାଇଛନ୍ତି ଯେ ବର୍ଷା ଭୁବନେଶ୍ୱର ଏକ ସୁନା ଦୋକାନରେ ତାଙ୍କୁ ଚାକିରି କରାଇ ଦେବାକୁ କହି 30,000 ଟଙ୍କା ନେଇଛନ୍ତି। ଟଙ୍କା ନେବା ପରେ ବର୍ଷା କି ତାଙ୍କ ସହଯୋଗୀ ଆୟୁଷୀ ପ୍ରିୟଦର୍ଶିନୀଙ୍କ ଫୋନ୍ ଉଠାଇ ନାହାନ୍ତି। ତେଣୁ ସେ ବାଧ୍ୟ ହୋଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ମହିଳାଙ୍କ ଅଭିଯୋଗ ଅନୁସାରେ, ନିକଟରେ ଭୁବନେଶ୍ୱର ସତ୍ୟକାଳୀ ବସ୍ତିରେ ରହୁଥିବା ମହିଳା କଲ୍ୟାଣୀ ନାୟକ ବର୍ଷାଙ୍କୁ ଜଣେ ପ୍ରଶଂସକ ଭାବରେ ଭେଟିଥିଲେ। ପରେ ବର୍ଷା ତାଙ୍କୁ ଏକ ସୁନା ଦୋକାନରେ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଏପରି ମହିଳା ଜଣଙ୍କୁ ତାଙ୍କ ସହ ଯୋଗାଯୋଗରେ ରହିବା ପାଇଁ କହିଥିଲେ। ଗତ କିଛି ଦିନ ପରେ ବର୍ଷା ତାଙ୍କୁ ଚାକିରି ପାଇଁ କହିଥିଲେ। ଏହାପରେ ବର୍ଷାଙ୍କ ସହଯୋଗୀ ଆୟୁଷୀ ପ୍ରିୟଦର୍ଶିନୀ ମଧ୍ୟ ଭୁବନେଶ୍ୱରର ଶ୍ରୀୟା ଛକରେ କଲ୍ୟାଣୀଙ୍କୁ ଭେଟି ଚାକିରି ପାଇଁ 50,000 ଟଙ୍କା ମାଗିଥିଲେ। ଏହା ଚାକିରିର ସିକ୍ୟୁରିଟି ଚାର୍ଜ ବୋଲି ମହିଳାଙ୍କୁ କହିଥିଲେ। 30,000 ଦରମା ପାଇବାକୁ ହେଲେ 50,000 ଟଙ୍କା ଦେବାକୁ ପଡ଼ିବ ବୋଲି ତାଙ୍କୁ କୁହାଯାଇଥିଲା। ପରେ ମହିଳା 50,000 ଟଙ୍କା ଦେବାରେ ଅକ୍ଷମତା ପ୍ରକାଶ କରିଥିଲେ। ପରେ ଧାର କରଜ କରି ଜୁଲାଇ 25ରେ ଅଭିନେତ୍ରୀଙ୍କ ଆକାଉଣ୍ଟକୁ 30,000 ଟଙ୍କା ପଠାଇଥିବା କହିଛନ୍ତି ମହିଳା। ସେପଟେ ଟଙ୍କା ପାଇବା ପରେ ବର୍ଷା ମହିଳାଙ୍କ ଫୋନ୍ କଲ୍ ଉଠାଇ ନ ନଥିବା ସେ କହିଛନ୍ତି। ସେପଟେ ଏହି ଘଟଣା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ବର୍ଷା। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଥିବା ପାରିବାରିକ କଳହ କାହାକୁ ବା ଅଛପା। ଏହି ମାମଲା ବର୍ତ୍ତମାନ କୋର୍ଟରେ ପହଞ୍ଚି ସାରିଥିବା ବେଳେ ସୋସିଆଲ ମିଡ଼ିଆରେ ମଧ୍ୟ ଉଭୟଙ୍କ ମଧ୍ୟରେ ୱାର୍ ଚାଲିଥିଲା। ତେବେ ଏହି ମାମଲା ଏବେ ପରିବାର ଅଦାଲତରେ ପହଞ୍ଚିଛି।